ସାଙ୍ଗମାନେ ଏ ହାରାମି ଲୋକଟିର କାମ ଦେଖିଲେ ଆପଣଙ୍କର ବି ହୋସ ଉଡ଼ିଯିବ। ସାଙ୍ଗମାନେ ଯେତେବେଳେ ଏ ଜମିଦାରଟି ଏ ଲୋକଟି ପାଖକୁ ବଳଦ କିଣିବା ପାଇଁ ଆସୁଥିଲା, ସେହି ସମୟରେ ଏହି ହାରାମି ଲୋକଟି ଗୋଟିଏ ବଳଦ ସାମ୍ନାରେ ବହୁତ ଗୁଡାଏ ଆଇନା ରଖିଦେଲା, ଯେମିତିକି ସିଏ ଭାବିବ ତା ପାଖରେ ବହୁତ ଗୁଡାଏ ବଳଦ ଅଛି। ଆଉ କିଛି ସମୟ ପରେ ଜମିଦାର ଆସି ସେଠାରେ ପହଞ୍ଚିଲା ଆଉ କହିଲା, ଆରେ ହେଁ ତ ବଳଦ କୋଉଠି ରଖିଛୁ, କାହିଁ ଦେଖାଯାଉନି? ଆଉ ତାପରେ ସେ ଲୋକଟି କହିଲା, ଆରେ ହେଇପା ଦେଖିପାରୁନୁ, କହି ସେ ବଳଦ ପାଖକୁ ନେଇଗଲା। ଆଉ ତାପରେ ସେ ଲୋକଟି କହିଲା, ଆରେ ଭାଇ ଇଏ ଦେଖ ଦେଖ ମୋର ମୋଟା ମୋଟା ତାଜା ତାଜା ବଳଦ। ଆଉ ତାପରେ ଯେତେବେଳେ ଜମିଦାରଟି ଆଶ୍ଚର୍ଯ୍ୟ ହେଇ ପଚାରିଲା, ଆରେ ଭାଇ କଣ ଗୋଟେ ବଳଦ ଲାଞ୍ଜ ହଲେଇଲେ କଣ ସବୁ ବଳଦ ଲାଞ୍ଜ ହଲଉଛନ୍ତି? ତାପରେ ଏହା ଶୁଣି ଲୋକଟି କହିଲା, ଆରେ ଇଏ ହଉଛି ସମସ୍ତଙ୍କଠୁ ବଡ, ଆଉ ଯଦି ୟା କଥା କେହି ନ ଶୁଣନ୍ତି ତାହେଲେ ଇଏ ବହୁତ ଜୋର ରାଗିଯାଏ, ସେଥିପାଇଁ ସେମାନେ ଇଏ ଯାହା କରନ୍ତି ସେମାନେ ବି ସେଇଆ କରନ୍ତି ବୋଲି କହିଲା। ଆଉ ତାପରେ ଯେତେବେଳେ ଜମିଦାରଟି ସେ ଲୋକଟିକୁ ପଚାରିଲା, ଭାଇ ୟାର ଦାମ କେତେ? ସେତେବେଳେ ଲୋକଟି 2 ଲକ୍ଷ ଟଙ୍କା କହିଲା। ଆଉ ଏହା ଶୁଣି ଜମିଦାର ମନରେ ଲୋଭ ଆସିଗଲା ଆଉ କହିଲା, ଆରେ ଏତେ ବଡ ବଡ ବଳଦ ଯଦି ମୁଁ ୟାକୁ ନେଇକି ମାର୍କେଟରେ ବିକିବି ତ 5-6 ଲକ୍ଷ ଟଙ୍କାରେ ବିକିବି, କହିକି ବହୁତ ଖୁସି ହେଇଗଲା। ଆଉ ତାପରେ ଜମିଦାରଟି ଲୋଭରେ ସେ ହାରାମି ଲୋକଟିକୁ 2 ଲକ୍ଷ ଟଙ୍କା ଦେଇଦେଲା। ଆଉ ତାପରେ ସେ ଲୋକଟି ଏକ ବାହାନା କରିକି ସେଠାରୁ ପଳେଇଲା। ଆଉ ସାଙ୍ଗମାନେ ତାପରେ ଯେତେବେଳେ ଜମିଦାରଟି ବଳଦ ଗୁଡିକୁ ଗାଡିରେ ଲୋଡ କରିବା ପାଇଁ ଆସିଲା, ସେତେବେଳେ ସେ ଦେଖିଲା କି ଯେତେବେଳେ ଗୋଟେ ବଳଦ ପଛପଟକୁ ବୁଲି ପଡିଲା, ଆର ଗୁଡାକୁ ବି ବୁଲି ପଡିଲେ ଆଉ ଗାୟବ ହେଇଗଲେ। ସାଙ୍ଗମାନେ ଏହା ଦେଖି ଲୋକଟି ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ ସେଠାରେ କାନ୍ଦିବାକୁ ଲାଗିଲା। ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି 5 ମିଶାଣ 5 କେତେ ହୁଏ କମେଣ୍ଟରେ କୁହନ୍ତୁ।